ଯେବେ ପଟେଇ ଦେଲି ତତେ, ପଟେଇ ଦେଲି ତ, ଯେବେ ପଟେଇ ଦେଲି ତ। ଝିଅ ଆମର ରାସ୍ତା ଉପରେ ଭିଡ଼ିଓ କରୁଛନ୍ତି। ମୋ ଜୀବନ ପଛେ ଚାଲିଯାଉ, ମୋ ଭିଡ଼ିଓ ଭାଇରାଲ ହଉ। ଯେବେ ପଟେଇ ଦେଲି ତ, ଯେବେ ପଟେଇ ଦେଲି ତ, ଯେବେ ପଟେଇ ଦେଲି ତ। ବ୍ରେକିଂ ନ୍ୟୁଜ୍ ହେଇଗଲା ଚ୍ୟାନେଲ ପାଇଁ ସତେ। ହଁ, ଝିଅ ତ ଇନ୍ସୁରାନ୍ସ କରିଥିବ 4 କୋଟି ଟଙ୍କାର। ମରିଗଲେ ଟେନସନ୍ କ'ଣ? ଗାଡ଼ି ବାଡ଼େଇ ହେଇଯାଉ, ଆମର ତ ଭାଇରାଲ ହବ ଭିଡ଼ିଓ ନା। ମ୍ୟାଡ଼ାମ୍ ଆମର ମମି ଡାଡ଼ି ଛୁଆ, ମନେ ମନେ ଭାବୁଛନ୍ତି ଏଇଟା ତାଙ୍କ ଘର, ରାସ୍ତା ଉପରେ। ହଁ, ଦେଖୁନାହାନ୍ତି, ଦେଖୁନାହାନ୍ତି, ନିଜେ ଡ୍ୟାନ୍ସ କରିବେ, ଗାଡ଼ି ତା ରାସ୍ତାରେ ଯିବ। ଇଏ ଗାଡ଼ି ବାଲା ଗଣୁଛନ୍ତି, ଗାଡ଼ି ବାଲା ବହୁତ ଭୁଲ। ହଁ, ଏବେ ଯଦି ଜୀବନ ଚାଲିଯିବ, ଆମ ଝିଅକୁ ବଞ୍ଚେଇ ଦିଅ, ଆମ ଝିଅର ଇନ୍ସୁରାନ୍ସ କରିଦିଅ, ଆମ ଝିଅକୁ ଗାଡ଼ି ବାଡ଼େଇ ଦେଲା। ଶଳା, ତମ ଝିଅ ଆସି ରାସ୍ତାରେ ନାଚିବ, ତମ ଝିଅ ମରିଯିବ, ସରକାର ଦାୟୀ ନାହିଁ। ଭାଇରାଲ ହବ ଭିଡ଼ିଓ। ଚିପା ଡ୍ରେସ୍ ପିନ୍ଧିକିନି ଆସିକିନି ନାଚିବେ, ରାସ୍ତା ଉପରେ ଡ୍ୟାନ୍ସ କରିବେ। ଏବେ ଗୋଟେ କେଉଁ ଡ୍ରାଇଭର ଭାଇ ଟିକେ ଲାଇନ୍ ମାରିଦେଉ କି ଗୋଟେ କ'ଣ କମେଣ୍ଟ ମାରିଦେଉ, ଦେଖିବ ସେ ପୁଅ ମୋତେ ଲାଇନ୍ ମାରିଲା, ମୋତେ କମେଣ୍ଟ ମାରିଲା, ତାହେଲେ ଏଫଆଇଆର କର, ତାକୁ କେସ୍ କର। ଶଳା, ମାନେ ଘରେ ନାଚିବ ବେ। ଯଦି ମରିଯିବ ଏଇନା, ସରକାର ଦାୟୀ ନାହିଁ।